ଦେଖନ୍ତୁ ଆଜ୍ଞା ଆମେ ହେଉଛି ସକାଳ 7টাରେ ଉଠିବା ଛୁଆ ଆଉ ଆଜି ରାତି 3টাରୁ ଉଠିକି ପୁରା ରେଡ଼ି ସେଡ଼ି ହେଇ ଆସିଥିଲୁ ଡଙ୍ଗା ଭସିବାକୁ ଯିବାକୁ। ଆଉ ଏଇଠି ଗୋଟେ ଛୋଟ ଛୁଆକୁ ଦେଖନ୍ତୁ ଯାହା ଆଖିରୁ ନିଦ ଛାଡ଼ିନି କିନ୍ତୁ ସେ ଗୋଟେ ଛୋଟ ସ୍ମାଇଲ୍ଟେ ଦେଇଦେଉଛି କ୍ୟାମେରାକୁ ଦେଖିକି। ଆଉ ଟିକେ ଲାଜ ବି କରୁଛି ତା ଲାଜ ସେତିକିରେ ଥାଉ। ଆସନ୍ତୁ ଆମେ ଡଙ୍ଗା ଭସିବାକୁ ଯିବା। ତ ଏଇ ଯେଉଁ ଡଙ୍ଗାଟା ଦେଖୁଛନ୍ତି ନା ସେଇଟା ମୁଁ ନିଜେ ବନେଇଛି। ସେଥିଲାଗି ମୋର ତ ମୋ ନିଜ ଉପରେ ପରସେଣ୍ଟେଜ୍ ବି ଭରସା ନାହିଁ କି ଡଙ୍ଗାଟା ଭାସିବ ବୋଲି। ସେଥିଲାଗି ମୁଁ ମୋ ସାଙ୍ଗରେ ଆଉ ଗୋଟେ ବି ଡଙ୍ଗା ନେଇଯାଇଛି ଏଇଟା ଯଦି ନ ଭାସିଲା ସେଇଟାକୁ ଭସେଇଦେବି। ତ ଏଇଠି ଦେଖନ୍ତୁ ଆମର ଏଇ ଯେଉଁ ଗ୍ୟାଙ୍ଗଟା ପୁରା କ'ଣ ହେଉଛନ୍ତି ଭିଡ଼ିଓ କ'ଣ କରୁଛନ୍ତି ସେଇଟା ତ ମୁଁ ଦେଖୁଛନ୍ତି ଆଉ କ'ଣ ଆଉ କହିବି। କେଉଁଠି କ'ଣ ସେ କରୁଛନ୍ତି ସେଇଟା ସେ ନିଜେ ବି ଜାଣିନଥିବ ବୋଧେ। ତ ଆଉ ଏଇଠି ଗୋଟେ ପିଲାଟାକୁ ଦେଖୁଛି ପାଣିକି ଏମିତି ଅନେଇଛି ସତରେ ସେ ପାଣି ଭିତରେ ଯାଇ ଡେଇଁ ପଡ଼ିବ କି। ଆରେ ତୁ ପୁରା ଗାଧେଇକି ଆସିଛୁ ପୁଣି କ'ଣ ପାଣିକି ଅନଉଛୁ। ତ ଏଇଠି ଆମେ ଆମର ଡଙ୍ଗାରେ ଲଗାଉଥିଲୁ ନିଆଁ ଓ ସରି ନିଆଁ କ'ଣ ଡଙ୍ଗାରେ ଲଗେଇଲେ ନିଆଁଟା ବା ଜଳିଯିବ। ଡଙ୍ଗାରେ ଦୀପ ଲଗାଉଥିଲୁ ଯେହେତୁ ଆମର ଟିକେ ଆଲୁଅ ଦେଖାଯିବ ସେଥିଲାଗି ଡଙ୍ଗାରେ ଦୀପ ଜଳାଉଥିଲୁ। ଆଉ ଦୀପ ଜଳାଇ ସାରିଲା ପରେ ପାଣି ଭିତରକୁ ପଶିଗଲେ ଡଙ୍ଗା ଭସିବା ପାଇଁ। କିନ୍ତୁ ଏଇଟା ତ କହିଥିଲି ମୋ ଉପରେ ମୋର ପରସେଣ୍ଟେଜ୍ ବି ବିଶ୍ୱାସ ନାହିଁ। ଏ ଡଙ୍ଗାଟା ଭାସିବ କି ନାହିଁ କିଏ ଜାଣିଲା। କିନ୍ତୁ ଦେଖିଲା ବେଳକୁ କ'ଣ ହେଇଗଲା ଏ ଡଙ୍ଗାଟା ଭାସିଲା। ଯାହା ହଉ ମୋ ଏକ୍ସପେରିମେଣ୍ଟଟା କାମ କରିଗଲା। ଆଉ ଇଏ ଏଠି ଡଙ୍ଗାଟାକୁ କେମିତି ଭସୁଛନ୍ତି ସେ ଡଙ୍ଗାଟା ବୁଡ଼ିକି ଯିବ ମୋତେ ଲାଗୁଛି। ଏତେ ଜୋରସେ ପାଣି ଗଳଉଥିଲେ ସେ କ'ଣ ବା କହିବି। ଆଉ ତାପରେ ଆମେ ଡଙ୍ଗା ଭସାଇ ସାରିକି ଘରକୁ ବି ପଳେଇ ଆସିଥିଲୁ। ଆଉ ଆସିଲା ପରେ ମୁର୍ଜ ପକାଇଥିଲୁ। ଆଉ ଏଇଠି ଦେଖନ୍ତୁ ଏ ଛୁଆଟାକୁ ଇଏ ଯେଉଁ ମୁର୍ଜ ପକାଇଛି ସେଥିରେ ମୁଁ ଅଧା ମାମା ଅଧା ଇଏ ଅଧା ପକାଇଛି। ଇଏ ଟୋଟାଲ୍ ପକାଇନି ପୁରା। ଆଉ ଆପଣମାନେ ଭାବୁଥିବେ ନା ରାତି 3টাରୁ ଉଠି ଯାଇଥିଲ ଏତେବେଳେ କ'ଣ ଆସିକି ମୁର୍ଜ ପକାଉଛୁ। ଆରେ ସତ କଥା ହେଲା ରାତିରେ ଭିଡ଼ିଓ କିଛି ଭଲସେ ଦେଖାହେଲାନି ସେଥିଲାଗି ଦିନରେ କିଛିଟା କ୍ଲିପ୍ ରଖିଥିଲି ପୁରେଇଦେଲି। ତାପରେ ଆମେ ମନ୍ଦିର ବାହାରି ଯାଇଥିଲୁ ଆଉ ବାଟରେ ଦେଖାହେଇଥିଲା ଆମର ସୋନା ମ୍ୟାଡ଼ାମ୍। ତାଙ୍କୁ ବି ସାଙ୍ଗରେ ଧରିକି ଆମେ ମନ୍ଦିର ଚାଲିଲୁ। ଆଉ ମନ୍ଦିର ଯାଇକି ଦେଖିଲା ବେଳକୁ ଏମାନେ ମନ୍ଦିର କମ୍ କିନ୍ତୁ ଫଟୋ ଉଠାଇବାକୁ ବେଶୀ ଆସିଛନ୍ତି। ତ ଏଇଠି ମନ୍ଦିର ଭିତରକୁ ପଶିଲା ପରେ ମୁଁ ଭାବୁଥିଲି ଏମାନେ ମୋର ବୋଧେ ଫଟୋ ଉଠିବେ ହେଲେ ଇଏ ନିଜର ଫଟୋ ଉଠାଇବାରେ ବ୍ୟସ୍ତ। ଠାକୁର କତିକି କିନ୍ତୁ ଟୋଟାଲି ଆସିବାର ନାହିଁ। ଖାଲି ଫଟୋ ଉଠାଇ ଉଠାଇ ବୁଲି ବୁଲିକି ଏମାନେ ଘରକୁ ଯାଇଛନ୍ତି। ତ ମନ୍ଦିରରୁ ତାପରେ ଆମେ ରିଟର୍ନ ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଦେଖନ୍ତୁ ଆମର ଏଇଠି ଭୋଜି ବି ହେଉଛି ଆମ ଗାଁରେ ଏଇଠି ପୂଜା ହେଉଥିଲା। କିନ୍ତୁ ମୋ ଭାଗ୍ୟରେ ଭୋଜି ଖାଇବାଟା ନାହିଁ ସେଥିଲାଗି ମୁଁ ପଖାଳ ଭାତରେ ସନ୍ତୁଷ୍ଟ ହେଇଗଲି।